ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ପାରିଅଙ୍ଗ ଗାଁ। ଏହି ଗାଁର ମହେଶ୍ୱର ସେଠୀ, ଯାହାଙ୍କର ବୟସ 75 ବର୍ଷ, ସରକାରଙ୍କ ନିୟମ ଅନୁସାରେ 60 ବର୍ଷର ଉର୍ଦ୍ଧ ବ୍ୟକ୍ତିମାନଙ୍କୁ ମାସକୁ 300 ଟଙ୍କା ଲେଖା ଭତ୍ତା ମିଳିବାର ଯୋଜନା ଥିଲେ ମଧ୍ୟ ମହେଶ୍ୱର ସେଠୀ ଏବଂ ସେହି ଗାଁର ଆଉ 8-10 ଜଣ ଲୋକ ମଧ୍ୟ ବଞ୍ଚିତ ଥିଲେ। ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଥିଲା, ବାର୍ଦ୍ଧକ୍ୟ ଭତ୍ତା ନ ପାଇବାରୁ ବଞ୍ଚିତ ଥିଲେ, ସେ ସମସ୍ୟାର ସମାଧାନ ହୋଇପାରିଛି। ଏ ସମସ୍ୟାର ସମାଧାନ କିପରି ହୋଇଛି ଆସନ୍ତୁ ଦେଖିବା। ପ୍ରଥମେ ଇସୁ ଭିଡ଼ିଓ ତିଆରି କଲା ପରେ ତାକୁ ଫର୍ମ କିଣି ଫିଲଅପ୍ କରି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ବିଡ଼ିଓଙ୍କ ସିଗ୍ନେଚର୍, ଆର୍ଆଇଙ୍କ ସିଗ୍ନେଚର୍, ମେଡ଼ିକାଲ ଅଫିସରଙ୍କ ସିଗ୍ନେଚର୍ ପରେ ଏସ୍ସିଓଙ୍କ ହାତକୁ ହସ୍ତାନ୍ତର କରାଯାଇଥିଲା। ତାପରେ ଏସ୍ସିଓ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। ଆକ୍ଚୁଆଲି ସେ ବିଷ୍ଣୁ ସେଠୀ ଆଉ ମାୟାଧର ସେଠୀ, ଇଏ ଦୁଇଟାକ ଲୋକ, ତାଙ୍କୁ ବୟସ ପ୍ରାୟ 70 ଏଭବ ହେଇଥିଲା। ସେ ଆଦ୍ୟବଧି ଭତ୍ତା ପାଇନଥିଲେ। ମୋ ନଲେଜକୁ ଆସିଲା ମ୍ୟାଡ଼ାମଙ୍କ ସୁପାରିଶରେ ମୁଁ ଜାଣିବାକୁ ପାଇଲି ଏଭଳି ଲୋକ ରହିଯାଇଛନ୍ତି। ମୁଁ ଇମିଡ଼ିଏଟ୍ ଫର୍ମଟା ମ୍ୟାଡ଼ାମଙ୍କ ଥ୍ରୁରେ କଲେକ୍ସନ୍ କରି ପଠାଇଥିଲି ସାଙ୍କ୍ସନ୍ ପାଇଁ। ବିଷ୍ଣୁ ସେଠୀଙ୍କର ମଝିରେ ସାଙ୍କ୍ସନ୍ ହେଇକି ପଳାଇ ଆସିଲା ଏବଂ ପାରିଗଙ୍ଗ ଗାଁର ଆଉ ମଧ୍ୟ 7-8ଟି ସେଇଭଳି ନେଗ୍ଲେକ୍ଟେଡ୍ ଫ୍ୟାମିଲି ଥିଲେ, ତାଙ୍କର ମଧ୍ୟ ସାଙ୍କ୍ସନ୍ ହେଇଯାଇଥିଲା। କିନ୍ତୁ ମାୟାଧର ସେଠୀଙ୍କର, ମହେଶ୍ୱର ସେଠୀଙ୍କର, ତାକୁ ଆମେ ପେମେଣ୍ଟ 2 ମାସ ତଳେ ଆମେ ଦେଇସାରିଛୁ। ଆପଣଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା ହେଇନଥିଲା, ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ପାଇଲେଣି କି? ହଁ, ପାଇସାରିଲି। କେତେଥର ପାଇଲେଣି? 2 ଥର। କେତେ ଟଙ୍କା ଲେଖା ପାଇଛନ୍ତି? ପ୍ରଥମ ଥର ପାଇଥିଲି 600 ଟଙ୍କା, ଦ୍ୱିତୀୟ ଥର 300 ଟଙ୍କା। ଆପଣ ଯୋଉ ଭତ୍ତା ପାଇଲେ କ'ଣ କଲେ, ଆଉ ଆପଣଙ୍କୁ ଏଇ ଭତ୍ତା ପାଇବାରେ କିଏ ସାହାଯ୍ୟ କଲେ ଯାହାଫଳରେ ଆପଣ ଭତ୍ତା ଆପଣଙ୍କର ପାଇପାରିଲେ? ଆଗରୁ କେତେ ଥର ଇଏ କଲି, ଆଉ କେଉଁଠି କିଛି ହେଲାନି। ତାପରେ ଅନୁସୂୟା ସେଠୀଙ୍କି ତାଙ୍କ ସାହାଯ୍ୟରେ 2-3 ମାସ ବ୍ୟବଧାନ ପରେ ଡିସେମ୍ବର ମାସ 15 ତାରିଖ ଦିନ ମହେଶ୍ୱର ସେଠୀ ସମେତ 8 ଜଣ ଲୋକ ସେହି ଗାଁର ବାର୍ଦ୍ଧକ୍ୟ ଭତ୍ତା ପାଇପାରିଛନ୍ତି। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କ ଗାଁରେ ଏହିଭଳି ସମସ୍ୟାର ସମାଧାନ କରିପାରିବେ। ମୁଁ ଅନୁପମା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ଼ ପାଇଁ।